ନମସ୍କାର, ମୁଁ ରମ୍ୟ ରଞ୍ଜିତ ନାୟକ। ଆଜିର କବିତାର ଶୀର୍ଷକ ହେଲା ମୋ ସ୍କୁଲ। ମୁଁ ପଢ଼ୁଥିବା ବିଦ୍ୟାଳୟ ଆଖଣ୍ଡଳମଣି ବିଦ୍ୟାପୀଠର ସବୁ ସାର୍ ମ୍ୟାଡ଼ାମଙ୍କୁ ନେଇ ଏଇ କବିତା। ଅଳପ ଶିକ୍ଷକ ଆମ ଇସ୍କୁଲରେ, ପାଠ ପଢ଼ା ଚାଲେ ଭଲରେ ଭଲରେ। ଅଳପ ଶିକ୍ଷକ ଆମ ଇସ୍କୁଲରେ, ପାଠ ପଢ଼ା ଚାଲେ ଭଲରେ ଭଲରେ। କେହି ବା ପଢ଼ାନ୍ତି ଇଂରାଜୀ, ଗଣିତ, କେହି ବା ପଢ଼ାନ୍ତି ହିନ୍ଦୀ ଓ ସଂସ୍କୃତ। ସାର୍ ମ୍ୟାଡ଼ାମଙ୍କର ପାଦେ ରଖି ମଥା, ଶୁଣାଉଛି କିଛି ମୁଁ ତାଙ୍କ ଗୁଣ କଥା। ରମେଶ ସାର୍ ଯେ ସେ ଘର ମୁରବୀ, ପିନ୍ଧିଥାନ୍ତି ଶୁଭ୍ର ଧୋତି ଓ ପଞ୍ଜାବୀ। ସୁରେଶ ସାର୍ ଯେ ଅଧ୍ୟକ୍ଷ ଆମର, ତାଙ୍କୁ ମୁଁ ଜଣାଏ ଭକ୍ତି ନମସ୍କାର। ବିନୋଦ ସାର୍ଙ୍କର କଥାଟି ବଢ଼ିଆ, ସେ ପଢ଼ାନ୍ତି ଆମକୁ ବିଶୁଦ୍ଧ ଓଡ଼ିଆ। ଦିଲୀପ ସାର୍ ପଢ଼ାନ୍ତି ଗଣିତ, ଘୋଷାନ୍ତି ଆମକୁ ସୂତ୍ର ଅଗଣିତ। ସୂର୍ଯ୍ୟ ସାର୍ଙ୍କର ଜ୍ୟାମିତି ପାଠରେ ମୁଣ୍ଡ ଖେଳୁଥାଏ ବାଟରେ ଘାଟରେ। ନୀର ସାର୍ଙ୍କର ବିଜ୍ଞାନର କଥା, ଜ୍ଞାନର ବୋଝରେ ମୁଣ୍ଡ ହୁଏ ବ୍ୟଥା। ହରିହର ସାର୍ଙ୍କର ସଂସ୍କୃତର ପ୍ରୀତି, ହିନ୍ଦୀ ପିଲାଙ୍କୁ ଲାଗେ ସେ କାଳ ବିରକ୍ତି। ହିନ୍ଦୀ ହେଉଛି ଆମ ରାଷ୍ଟ୍ରଭାଷା, ପ୍ରଶାନ୍ତ ସାର୍ଙ୍କର ଏହା ପଢ଼ାଇବା ପେଶା। ଅଞ୍ଜଳି ମ୍ୟାଡ଼ାମ ପଢ଼ାନ୍ତି ଭୂଗୋଳ ବିଷୟ, ଜଣାନ୍ତି ଆମକୁ ବିଶ୍ୱ ପରିଚୟ। ବିନୋଦ ସାର୍ଙ୍କର ଇତିହାସ ଗପ ଶୁଣିବାକୁ ଲାଗେ ମଜା ବହୁତ। ସଞ୍ଜୟ ସାର୍ ଆମ ପିଟି ଟିଚର, ଖେଳ ଖେଳାଇବାରେ ସେ ପୁରା ଧୁରନ୍ଧର। ସୁରେଶ ସାର୍ଙ୍କର ଇଂରାଜୀ ଗ୍ରାମାର, ନ କହି ପାରିଲେ ବେତର ପ୍ରହାର। ଦୋଷା ଦୋଷକାର କରୁନି ବିଚାର, ସମସ୍ତଙ୍କୁ ଜଣାଏ ମୁଁ ଭକ୍ତିର ଜୁହାର। ସାର୍ ମ୍ୟାଡ଼ାମ ଆମ ଅତି ଆପଣାର, କରନ୍ତି ଆମକୁ ସ୍ନେହ ଆଦର। ଆମ ବିଦ୍ୟାଳୟ ଗୋଟେ ପରିବାର, ସବୁ ଛାତ୍ରଛାତ୍ରୀ ସଦସ୍ୟ ତାହାର। ଧନ୍ୟବାଦ। ଯଦି ଆପଣଙ୍କୁ ଏ କବିତାଟି ଭଲ ଲାଗିଛି, ତାହେଲେ ଏ କବିତାଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏହି କବିତା ମୁଁ 2009ରେ ସ୍କୁଲରେ ପଢ଼ିଲା ବେଳେ ଲେଖିଥିଲି। ବହୁତ ଦିନ ପରେ ଏଇଟାକୁ ଭାବିଲି ଆଜି ଫେସବୁକରେ ପୋଷ୍ଟ କରିବି।